ଓଡ଼ିଆଙ୍କର ବାର ମାସରେ ତେର ପର୍ବ, ତନ୍ମଧ୍ୟରେ କାର୍ତ୍ତିକ ମାସ ତଥା ଧର୍ମର ମାସ ଅନ୍ୟତମ। ଆଜି କାର୍ତ୍ତିକ ମାସର ଅନ୍ତିମ ଦିନ ବା ପୂର୍ଣ୍ଣିମା, ଓଡ଼ିଶାର ଧର୍ମୀୟ ଭାବନା ସହ ଜଡ଼ିତ କାର୍ତ୍ତିକ ପୂର୍ଣ୍ଣିମା। ଏହି ମାସରେ ମାସକ ସାରା ବ୍ରତଧାରୀମାନେ ନିଷ୍ଠାର ସହ ପାଳିଥାନ୍ତି, କେହି କେହି ପଞ୍ଚୁକ ପାଞ୍ଚ ଦିନ ପାଳିଥାନ୍ତି। ଆଜି ପୂର୍ଣ୍ଣିମା ଦିନ ଭୋରୁ ରାଇରଙ୍ଗପୁରର ଶ୍ରଦ୍ଧାଳୁମାନେ ସ୍ନାନ କରି ଡଙ୍ଗା ଧରି ଖଡ଼ଖାଇ ନଦୀ ପଠା ଯାଇଥିଲେ। କଦଳୀ ପାଟୁଆ ଡଙ୍ଗା ଅବା କେହି କେହି ସୋଲ ଡଙ୍ଗାରେ ପାନଗୁଆ ଦୀପ ଜାଳି ମା ମଙ୍ଗଳାଙ୍କୁ ପୂଜାର୍ଚ୍ଚନା କଲାପରେ ଖଡ଼ଖାଇ ନଦୀରେ ଡଙ୍ଗା ଭସାଇଥିଲେ। ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରକମ୍ପିତ ହୋଇଥିଲା ନଦୀ ପଠା। ଡଙ୍ଗା ଭସାଣି ପରେ ଶ୍ରଦ୍ଧାଳୁମାନେ ନଦୀ କୂଳରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ସରକାରଙ୍କ କଟକଣା ଯୋଗୁଁ ମନ୍ଦିର ଫାଟକରେ ତାଲା ପଡ଼ିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ମୁଖ୍ୟ ଫାଟକ ବାହାରେ ପ୍ରଦୀପ ଜଳାଇବା ସହ ନଡ଼ିଆ ଫୁଟାଇ ଜଗନ୍ନାଥ ପୂଜାର୍ଚ୍ଚନା କରି ଫେରିଥିଲେ। ଆଜି କି 28 ବର୍ଷ ହେଲା ରାଇରଙ୍ଗପୁରରେ କାର୍ତ୍ତିକ ପୂଜା ହେଇ ଆସୁଅଛି। ଆଜି କି 5 ଦିନ ହେଲା ଆମେ କାର୍ତ୍ତିକ ବ୍ରତ ପାଳନ କରୁଛୁ। କୋଭିଡ୍ କଟକଣା ନିୟମ ଅନୁସାରେ କେତେ ଜାଗାରେ ଠାକୁରଙ୍କୁ ଦର୍ଶନ କରି ହେଉନାହିଁ। ସାର୍ବଜନୀନ କାର୍ତ୍ତିକେଶ୍ୱର ପୂଜା ରାଇରଙ୍ଗପୁର ଆଜକୁ ପ୍ରାୟ 27-28 ବର୍ଷ ହେବ ଏହି ମଣ୍ଡପରେ ପୂଜା ଅର୍ଚ୍ଚନା କରି ଆସୁଅଛି। ଗତ ବର୍ଷ ଏବଂ ଚଳିତ ବର୍ଷ କୋଭିଡ଼ ନିୟମ ଅନୁସାରେ ଭକ୍ତ ସମାଗମ ବହୁତ କମ୍ ରହୁଛି ଏବଂ କୋଭିଡ଼ କଟକଣା ହିସାବରେ ଲାଇନ୍ କରିକି ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଏ ପବିତ୍ର ତିଥିରେ ମା ସାବଧି ମା ଭଉଣୀମାନେ ମାଉସୀମାନେ ଯେଉଁମାନେ ସବୁ ବ୍ରତି କରିଥିଲେ ସେମାନେ ପ୍ରତ୍ୟହ ମଙ୍ଗଳ ଆଳତୀ ଦର୍ଶନ କରୁଥିଲେ ଏବଂ କାର୍ତ୍ତିକ ବ୍ରତ ପାଳନ କରୁଥିଲେ। ବଡ଼ ଦୁଃଖର ଅନୁତାପର ବିଷୟ, ଆମର ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ କଟକଣା ଗାଇଡ଼ଲାଇନ୍କୁ ପାଳନ କରି ଆଜି ଯେଉଁ ଦର୍ଶନ କରୁଛନ୍ତି ଏହା ବଡ଼ ବହୁତ ଦୁଃଖ ବ୍ୟଥା ଆମକୁ ମଧ୍ୟ ଦେଉଛି। ରାଇରଙ୍ଗପୁର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, କାମ୍ୟାବ ଟିଭି।